ବିଜେଡି ଶାସନ କହୁଛୁ ଆମକୁ ଭୋଟ ଦେଇନ, ଆମେ ଭୋଟ କାମ କିଛି କରିବାନି। ବିଜେଡି ଯଦି ଭୋଟ ନ ଦେଇଛି ତାହେଲେ ସେ ଜିତିଲେ କେମିତି? ବିଜେଡି ଯଦି ଆମେ ତାଙ୍କୁ ଭୋଟ ନ ଦେଇଛୁ, ଆପଣ ପୁଲିଂ ଦେଖନ୍ତୁ, ପୁଲିଂ ଏଜେଣ୍ଟ ଦେଖନ୍ତୁ, ଯାଇ ପୁଲିଂରେ ଦେଖନ୍ତୁ ବାକ୍ସରେ ଆମ କେତେ ବିଜେଡି ଭୋଟ ପାଇଛନ୍ତି ଏଠି, ତଥାପି ଏଠି କାମ କରିବା ପାଇଁ ରାଜୁ ନାହାନ୍ତି। ବାଲେଶ୍ୱର ଜିଲ୍ଲା ସାରଗାଁ ପଞ୍ଚାୟତର ଇଏ ହେଉଛି ସୁନ୍ଦରୀ ଗାଁ, ଆଉ ସୁନ୍ଦରୀ ଗାଁର ବର୍ତ୍ତମାନ ଦୁର୍ଦ୍ଦଶା ପାଲିଟିଛି ଏ ରାସ୍ତା। ଆପଣମାନେ ଦେଖୁଥିବେ ଏ ରାସ୍ତାର ଅବସ୍ଥା କେମିତି। ଇଏ ହେଉଛି ଗାଁର ପ୍ରବେଶ ପଥର ମୁଖ୍ୟ ରାସ୍ତା, ଆପଣ ଦେଖନ୍ତୁ ଆଣ୍ଠୁ ଆଣ୍ଠୁଏ କାଦୁଅରେ। ଏଠାରେ ଏକ ମଧ୍ୟ ସ୍କୁଲ ମଧ୍ୟ ଅଛି, ଯିଏକି ସୁନ୍ଦରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ଯେଉଁଟାରେ କି କୁନି କୁନି ପିଲାମାନେ ଦୈନିକ ଆସନ୍ତି ଶିକ୍ଷା ଲାଭ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଅବସ୍ଥା ଏପରି ହୋଇଛି ଯେ କି ନା ଏଠାରେ ଲୋକ ଚାଲିକି ଆସୁଛନ୍ତି, ନା କୌଣସି ଗାଡ଼ି ଘୋଡ଼ା ଆସିପାରୁଛି, ଏପରିକି ସ୍କୁଲର ଯେଉଁ ଶିକ୍ଷୟତ୍ରୀ ଶିକ୍ଷକମାନେ ଅଛନ୍ତି ସେମାନେ ମଧ୍ୟ ଆସିପାରୁନାହାନ୍ତି। ଏ ନେଇକି ଗାଁ ଲୋକମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଜଣାଇଛନ୍ତି, ଏବଂ ରାସ୍ତା ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ରାସ୍ତାର ମାଟି ଝୁଡ଼ିଆ ପଡ଼ିପାରିଲା ନାହିଁ, ଯେଉଁଥିପାଇଁ ଆଜି ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏ ନେଇକି ଆପଣ ଦେଖୁଥିବେ କୁନି କୁନି ପିଲାମାନେ ଯେଉଁମାନେ ଅଛନ୍ତି ଏ ଯେଉଁ ସୁନ୍ଦରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଆପଣ ଦେଖୁଥିବେ ତାଙ୍କର ଅବସ୍ଥା। ମୁଁ କ୍ୟାମେରା ପର୍ସନ୍ ଜ୍ଞାନଜୁନୁ କହିବି ଦେଖିବା ପାଇଁ, ସେମାନଙ୍କ ପାଦ ପ୍ରଥମେ ଦେଖନ୍ତୁ କେଉଁଭଳିଆ ଅବସ୍ଥା ରହିଛି, ଯେ କି କାଦୁଅରେ ସେମାନେ ପଶିକି ଆସୁଛନ୍ତି, ଏବଂ ଯେଉଁଥିପାଇଁ କି ସେମାନଙ୍କର ଶିକ୍ଷାରେ ମଧ୍ୟ ବାଧା ହେଉଛି। ସେମାନେ ଅଧଘଣ୍ଟା ଘଣ୍ଟା ଲେଖା ସେମାନେ ଏ ଯେଉଁ ପାଦ ଧୋଇବା କାମରେ ଯାଉଛି, ତା ସହିତ ପିଲାମାନେ ପଡ଼ିକି ଖଣ୍ଡିଆ ଖବରା ହେଉଥିବାର ମଧ୍ୟ ଗ୍ରାମବାସୀମାନେ କହିଛନ୍ତି। ଆମେ ପିଲାମାନଙ୍କ ଠାରୁ ପ୍ରଥମେ ପ୍ରତିଜ୍ଞା ନେବା କି ପ୍ରକୃତରେ ଯେଉଁମାନେ ଏଠିକି ଆସୁଛନ୍ତି ସେମାନଙ୍କର କ'ଣ ଅସୁବିଧା ହେଉଛି, ମାନେ ଏଠି ଯେଉଁ ଆସୁଛ ତୁମେ ପଢ଼ିବା ପାଇଁ କେମିତି କ'ଣ ଅସୁବିଧା ହେଉଛି ବର୍ତ୍ତମାନ? କାଦରେ ପଡ଼ିକି ଆସି ହେଉନି, ଆଉ ଗଲାବେଳକୁ ବି ପଡ଼ି ହେଉଛି, ଚପଲ ଗୋଟେ ହାତରେ ଆଉ ବ୍ୟାଗ୍ ଗୋଟେ ହାତରେ, ଯିବା କେ ଆରିବ। ଆଚ୍ଛା, କେତେ ଦିନ ହେଲା ଏ ସମସ୍ୟା, କେତେ ଦିନର? ଏଇଟା ବହୁତ ବର୍ଷ ହେଇଗଲାଣି। କାହାକୁ ଜଣାଇଛନ୍ତି ସ୍କୁଲର କାହାକୁ କେମିତି ନେଇକି ଆସୁଛ, ଯେଉଁ ଲେଟ୍ ହେଉଛି ବା ପଡ଼ିଯାଉଛ କହୁଛ, ସେଥିପାଇଁ ସ୍କୁଲର ଶିକ୍ଷକମାନେ କିଛି କହୁଛ ନା କହୁନାହାନ୍ତି? ସ୍କୁଲକୁ ଆମେ କେହି ଆସିପାରୁନି। ଆଚ୍ଛା, କେମିତି ଆସୁଛୁ? ସେ କାଦୁଅରେ ପଡ଼ି ପଡ଼ିକି। ଆଚ୍ଛା, କ'ଣ କ'ଣ ସମସ୍ୟା? ଏଇ ନେଇକି ଆପଣ ଦିଦି ଜଣାଇଛନ୍ତି ଯେ କି ବାରମ୍ବାର ସ୍କୁଲ ଆସି ହେଉନି, ରାସ୍ତାରେ କାଦୁ ହେଇଛି, କ'ଣ କହୁଛନ୍ତି ସେମାନେ? ଆମେ କହିଛେ ଯେ ଆମେ ଆସିପାରୁନେ ବୋଲି ଦିଦିଙ୍କୁ କହିଛେ, ଆମେ ଦିଦି ଆମେ ଆସିପାରୁନେ, ଆମେ ଆସିବାନି ସ୍କୁଲ। ତାପରେ ଦିଦି କହିଲେ ହଉ କାଦୁଅରୁ ଯେମିତି ହେନେ ଆସ, ସ୍କୁଲରେ ତ ପଢ଼ା ଦରକାର ନିଶ୍ଚୟ, ତମେ ଯେମିତି ହେନେ ସ୍କୁଲକୁ ଆସ। ଆଚ୍ଛା, ଏଇ ନେଇକି ତମେ କେବେ ସ୍କୁଲ ତରଫରୁ ବା ତମ ଶିକ୍ଷକମାନେ ତରଫରୁ କେବେ କାହାକୁ ଜଣାଇଛନ୍ତି ରାସ୍ତା ନାହିଁ, ଇଏ ଆମେ ଆସିପାରୁନୁ, ପାଠ ପଢ଼ାର ଅସୁବିଧା ହେଇଛି, ଏନେ କାହାକୁ କେବେ ଜଣାଇଛନ୍ତି? ହଁ, ଜଣାଇଛି, ବହୁତ ଥର ଜଣାଇଛି, କାହିଁକି ନା ଆମ ଗୋଡ଼ ମୋର ଖସିକି ପଡ଼ିଯାଉଛି କାଦରେ, ସେଇଥିପାଇଁ ଆମେ ବସିକି ଭଲସେ ବସି ହେଉନି, ଆଉ ବହୁତ ଅଡ଼ୁଆ ଲାଗୁଛି, ସେଇଥିପାଇଁ ଆମେ ଭଲସେ ପାଠ ପଢ଼ିପାରୁନେ, ଏଇ କାଦ ପାଇଁ ବହୁତ ଅସୁବିଧା ହେଉଛି। କାଦ ପାଇଁ ପିଲାମାନଙ୍କର ଶିକ୍ଷାରେ ବାଧା ମାନେ ସୃଷ୍ଟି ହେଉଛି, ଯେଉଁଥିପାଇଁ କି ସେମାନେ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, କିନ୍ତୁ କେହି ଏକଥା ଶୁଣିନାହାନ୍ତି। ଏକଥା ଛାତ୍ରଛାତ୍ରୀମାନେ କହୁଛନ୍ତି, ଆମେ ଗାଁର ଯେଉଁମାନେ ମୁଖିଆ ଅଛନ୍ତି, ଯେ କି ଏ ଗାଁ ପ୍ରବେଶ ପଥର ଅବସ୍ଥାକୁ ଏ ନେଇକି ସେମାନେ କ'ଣ କହୁଛନ୍ତି, ସେମାନେ କେତେ ଥର ଏ ନେଇକି ଚେଷ୍ଟା କରିଛନ୍ତି ଯେ କି ରାସ୍ତାର ଅବସ୍ଥା କେବେ ସୁଧୁରୁ, ଏବଂ ଏଠାରେ ଆସୁଥିବା କୁନି କୁନି ପିଲାମାନଙ୍କର ସେମାନେ ପାଠର ଉନ୍ନତି ହେଉ, ଏବଂ ଗାଁର ମଧ୍ୟ ଉନ୍ନତି ହେଉ। ଆଜ୍ଞା, ଆମେ ତମେ ଦେଖୁଛୁ ଆଜ୍ଞା, କ'ଣ ଏ ରାସ୍ତାର ଅବସ୍ଥା ଏମିତି, ଏଟା କେତେ ଦିନରେ ଏ ରାସ୍ତାର ସମସ୍ୟା? ରାସ୍ତା 100 ବର୍ଷ ହେଇଯିବ। ଆଚ୍ଛା, ସ୍କୁଲ ସର୍ବପ୍ରଥମ 100 ବର୍ଷର ସ୍କୁଲ, କୌଣସି ଆଡ଼େ ସ୍କୁଲ ନଥିଲା, ଏଇଠି ସ୍କୁଲ ଆରମ୍ଭ ଆଉ ରାସ୍ତା ବି ଆରମ୍ଭ। କିନ୍ତୁ ଏ ରାସ୍ତା ଯେତେ ଥର MLA ଆସୁଛନ୍ତି, ଯେତେ ଥର MP ଆସୁଛନ୍ତି, ଆମେ କହୁଛୁ ଆଜ୍ଞା ରାସ୍ତାଟା ଟିକେ କରନ୍ତୁ ନା। ସରପଞ୍ଚ ବାବୁ କହୁଛନ୍ତି ଆମକୁ ତୁମେ ଭୋଟ ଦେଇନ, ଆମେ ତୁମକୁ ତୁମ ଗାଁ ରାସ୍ତା କରିପାରିବାନି। ଆଉ MLA ପାଖକୁ ଯିବାକୁ ଆମକୁ ଡାକିଥିଲ ନା, ଆମକୁ କହିଥିଲ ନା, ଆମକୁ ଡାକ, ଆମକୁ କହିଲା ପରେ ଆମେ ଯାଇକି ସରପଞ୍ଚ ଯିଏ ଯାଏ ତାକୁ ଯଦି ଭୋଟ ଦେଇଥିବେ କ'ଣ ଏମିତି? ହଁ ଆଜ୍ଞା, ଭୋଟ ଦେବ ଯେ ସେ ଭୋଟ ଦେବ ଆଜ୍ଞା, ସରପଞ୍ଚ ବାବୁ କହୁଛନ୍ତି ଆମକୁ ଯିଏ ଭୋଟ ଦେବ। ସରପଞ୍ଚ କିଏ? ରବି ନାୟକ ଥିଲେ, ତା ଆଗରୁ ପାଗଲୁ ପଣ୍ଡା ବାବୁ ଥିଲେ, ତା ଆଗରୁ ବହୁତ ସରପଞ୍ଚ। ମୁଁ ପଣ୍ଡା ବାବୁଙ୍କୁ କହିଛି ଯେ ଆଉ ଗୋଟେ ଆଦିବାସୀ ସିଏ ବି ଥିଲା, ମୁଁ କହିଲି ପଣ୍ଡା ବାବୁ ଯେ ଏଇକୁ କେତେ ସରପଞ୍ଚ ଗଲେଣି, ଆଉ ଆପଣ କ'ଣ କହୁଛନ୍ତି? ହଁ କରିଦେବା ନା, ହଁ ଏଇ ବର୍ଷ ଦେଖିବେ ଆପଣଙ୍କୁ ରାସ୍ତା ଆମେ କରିକି ଚକଚାକ କରିଦେବା। ଏଇ କରିଦେଲେ ଏଇ ଆମେ ଯାଇପାରୁନୁ, ଆସିପାରୁନୁ, ଛୁଆମାନେ ପଢ଼ୁଛନ୍ତି, ଆମେ ପଡ଼ି ପୋଡ଼ାକି ଗୁଡ଼ା ହାତ ଭାଙ୍ଗୁଛି, ଏଇ ଅବସ୍ଥା। ଦୀର୍ଘ ଧୀରେ ଧୀରେ ସେମାନେ ଜଣାଉଛନ୍ତି, ସରପଞ୍ଚଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ସମସ୍ତଙ୍କୁ ଜଣାଇଲେଣି। ଆଚ୍ଛା, ପ୍ରକୃତରେ ଏ ରାସ୍ତା ନ କରିବାର କ'ଣ କାରଣ କ'ଣ? ସେ ଆଜ୍ଞା ଏଇ ରାଜନୀତି ଖେଳ ଖେଳୁଛନ୍ତି, ଇଏ କହୁଛୁ ତାକୁ କୁହ, ସିଏ କହୁଛୁ ଆମେ ତ ଭୋଟ ଦେଇନ, ବିଜେଡି ଶାସନ କହୁଛୁ ଆମକୁ ଭୋଟ ଦେଇନ, ଆମେ ଭୋଟ କାମ କିଛି କରିବାନି। ବିଜେଡି ଯଦି ଭୋଟ ନ ଦେଇଛି ତାହେଲେ ସେ ଜିତିଲେ କେମିତି? ବିଜେଡି ଯଦି ଆମେ ତାଙ୍କୁ ଭୋଟ ନ ଦେଇଛୁ, ଆପଣ ପୁଲିଂ ଦେଖନ୍ତୁ, ପୁଲିଂ ଏଜେଣ୍ଟ ଦେଖନ୍ତୁ, ଯାଇ ପୁଲିଂରେ ଦେଖନ୍ତୁ ବାକ୍ସରେ ଆମ କେତେ ବିଜେଡି ଭୋଟ ପାଇଛନ୍ତି ଏଠି, ତଥାପି ଏଠି କାମ କରିବା ପାଇଁ ରାଜୁ ନାହାନ୍ତି। ବିଜେଡ଼ିର ଯେ ମୁଖ୍ୟ ଅଛନ୍ତି ଆପଣ ଜାଣିଥିବେ, ସେ କହୁଛନ୍ତି
ଗାଁର ବିକାଶ ସହରର ବିକାଶ ଏବଂ ରାସ୍ତାଘାଟର ସବୁ ପ୍ରକାର ଉନ୍ନତି କରୁଛନ୍ତି ଏ କଥା ଆପଣମାନେ ବାରମ୍ବାର ଜାଣୁଥିବେ କହୁଛନ୍ତି ଆଜ୍ଞା ତାହେଲେ ଏଠିକା କାହିଁକି କରୁନାହାନ୍ତି ଆଜ୍ଞା କରୁନାହାନ୍ତି ଆମେ ଆଉ କେତେ ଦୌଡ଼ିବା ଆଜ୍ଞା ତାଙ୍କୁ ଦୌଡ଼ି ଦେଇ ଥକିଗଲେଣି MLA ପାଖକୁ MP ପାଖକୁ ମଧ୍ୟ ଆମର ଯେ ବର୍ତ୍ତମାନ ଶୁଣି ତାଙ୍କ କହିଲେ ସେ ତାଙ୍କ କହିଲେ ପଞ୍ଚାୟତ ପାଇଁ 2 ଲକ୍ଷରୁ ଅଧିକା ଦେଇପାରିବେ ତାଙ୍କର କ୍ଷମତା ନାହିଁ MLA ତାଙ୍କ ଫୋନ୍ ସହ ଦେଇପାରିବେ MLA ଫୋନ୍ ସହ ଶୁଣୁନାହାନ୍ତି ଆମେ କ'ଣ କରିବା କାହା କହିବା ଆଉ କେତେ ଦୌଡ଼ିଦେଲୁ କି ଆମେ କାଦର ଯାଇପାରୁନା ଆଜ୍ଞା ଯେ ଅବସ୍ଥା ହେଉଛି ଆପଣମାନେ ଯିଏ ଦେଖୁଛନ୍ତି ପିଲାମାନେ ଛୁଟିଆ ଛୁଟିଆ ଛୁଆଗୁଡ଼ା ସ୍କୁଲ ଆସିପାରୁନାହାନ୍ତି ପଢ଼ୁଛନ୍ତି ଗୋଟେ ଡ୍ରେସ୍ ଫ୍ରେସ୍ କୁଦା କାଦର MLA ନେତା ମନ୍ତ୍ରୀ କଥା ଛାଡ଼ିଦେଲେ ଜିଲ୍ଲା ପ୍ରଶାସନ ଯିଏ ଜିଲ୍ଲାପାଳ ଅଛନ୍ତି ତାଙ୍କୁ ଜଣେଇଛନ୍ତି କି ଆଉ କାହାକୁ ଜଣେଇଛନ୍ତି କି ଜିଲ୍ଲାପାଳକୁ ଆମେ ଜିଲ୍ଲାପାଳକୁ କେବେ ଯାଇନୁ ଆମେ ତ ଏଇ ଲେବୁଲର ଆମେ ତ ପଞ୍ଚାୟତ ପାଇଁ ପଞ୍ଚାୟତର ସରପଞ୍ଚ ବଡ଼ ଜିନିଷ ତାକୁ ଧରି ଧରିକି ଆମେ କାମ କରୁଛେ ଯେତେ କଲେଣି ଏ ସରପଞ୍ଚ ଭାବରେ କିଛି କଲେନି କାମ କହି ବାଲି ମାଟି ପାଚିଏ ପକେଇଲେନି ଆଜିକି 100 ବର୍ଷ ରାସ୍ତା ଯେ ତିଆରି ହେଇଛି ଆଜି ଆପରେ ମାଟି ଆମେ ନାଲି ନାଲି ଗୁଡ଼ିକ କାଦୁଅ ବର୍ତ୍ତମାନ ପଡ଼ିଛି ସେ ଯେଉଁ ହେଇଛି ସେଟା ଗୋଟେ ଆଣିକି ପାଟି ଘୁରି କଲାପରେ ସେ ଆଣିକି ଖାଣ୍ଡିଆ ଇଟା ଆଣିକି ପକେଇ ଦେଇଥିଲେ ତାପରେ ସେ ମାଟି ପକେଇଲା ମୁଁ ତାକୁ ମନା କଲି ବାପା ସେ ମାଟି ପକା ନା ଯଦି ବାଲି ପକଉଛୁ ପକେଇଦେ ନ କ୍ରସର ଗୁଣ୍ଡ ନ ପକେଇଲେ ଯଦି ପଇସା ଭାବୁଛୁ ଆମମାନଙ୍କୁ ଏମିତି ଗାଁରୁ ତ ପଇସା ଦେଇକି ସବୁ ରାସ୍ତା ଗୁଡ଼ି ପକଉଛେ ଆଉ ତୁମର ଯଦି ନ ହେଉଛି ବିଡ଼ମ୍ବନା ଯେ କି ରାସ୍ତାର ଲୋକମାନେ ବା ଏ ଗାଁର ଲୋକମାନେ ସେମାନେ ଚାହୁଁଛନ୍ତି ବରଂ ଆମେ ହାତରୁ ପଇସା ଖର୍ଚ୍ଚ କରିକି ଦେବୁ ଆପଣମାନେ କମ୍ ସେ କମ୍ ଆମ ରାସ୍ତା ବନେଇ ଦିଅନ୍ତୁ କିନ୍ତୁ ଏଠାକାର ନେଉଥିବା ଯେଉଁ ରାଜନେତାମାନେ ଅଛନ୍ତି ଭୋଟ ନେଉଛନ୍ତି ସେମାନଙ୍କର SRM ଜୀବନ ବିତାଉଛନ୍ତି କିନ୍ତୁ ସୁନ୍ଦରୀ ଗ୍ରାମର ଲୋକମାନଙ୍କର ସମସ୍ୟାକୁ ବୁଝିପାରୁନାହାନ୍ତି ସିଧାସଳଖ କହୁଛନ୍ତି ଯେହେତୁ ଆମକୁ ଭୋଟ ଦେଇନାହ ଆମେ ତୁମର ରାସ୍ତା କରିବୁନି କ'ଣ ଏସବୁ ସମସ୍ୟା କ'ଣ ହେଉଛି ଟାଉନ୍ ପାଖ ରାସ୍ତା କିନ୍ତୁ କେତେ ମଫସଲ ହେଇଗଲାଣି ରାସ୍ତା ଆମର ଟାଉନ୍ ପାଖ ହେଇକି ଆମ ରାସ୍ତା ହେଇପାରୁନି ରାଜନୀତି ଚାଲିଛି ଯିଏ ଯିଏ ପାର୍ଟି ଜିତିବ ଆମକୁ ଭୋଟ ଦେଇନ ଆମେ ରାସ୍ତା ତିଆରି କରିବାନି ଆଉ ସେଇଥିପାଇଁ ଆମେ ଅସୁବିଧାରେ ପଡ଼ିଛେ କ'ଣ ସବୁ ଅସୁବିଧା କ'ଣ ହେଉଛି କ'ଣ ଯିବା ସେ ସବୁ କ'ଣ କ'ଣ ଅସୁବିଧା ହେଉଛି ମେନ୍ ସରପଞ୍ଚକୁ ଆମେ ଢେର ଥର କହିଲେଣି ହେନେ ସରପଞ୍ଚ କହିଛି ଯେ ଆମକୁ କିଛି ଭୋଟ ଦେଇଛ ନା ଜିତେଇ ଦେଇଛ ନା ଆମେ ସେ ରାସ୍ତା କରିବା ଆମ ସାତ ପଛରେ ଯିଏ ଘର କଲାଣି ତାଙ୍କର ରାସ୍ତା ହେନେ ଆମେ ରାସ୍ତା ପାଉନି ନା ସେଇ କାଦ ପାଣିରେ ଆମେ ଚାଲୁଛେ କେତେ ଦିନ ଏଇରକ ଚାଲିବା କ'ଣ ପଚାରିବେ ସରକାର କହୁଛନ୍ତି ଆମେ ଗାଁର ବିକାଶ କରୁଛୁ ଗାଁକୁ ପକ୍କା ରାସ୍ତା କରୁଛୁ ସେ ସରକାରକୁ କ'ଣ ପଚାରିବେ କହିବା ଯେ ଆମ ଗାଁର କାହିଁକି ରାସ୍ତା ହେଉନି ଆମେ ଚାଲିବା କେମିତି ଆମେ ଯାହାର ଯାହା ହଉ ଆମ ଦିନ କଟିଗଲା ଆମ ଛୁଆମାନେ କିସ କରିବେ ଏଇଟା ହେଉଛି ବିଡ଼ମ୍ବନା ଯେ କି ରାଜ୍ୟ ସରକାରଙ୍କର ଯେ ମୁଖିଆ ବା ଯେଉଁ ଏଠିକାର ଜନପ୍ରତିନିଧିମାନେ ଯେଉଁମାନେ ଅଛନ୍ତି ବା MLA ବିଧାୟକମାନେ ଅଛନ୍ତି ସେମାନେ ଯଦି ଏ ଦୃଶ୍ୟ ଦେଖୁଥିବେ ଏ ମା ମାଉସୀମାନଙ୍କର କଥା ଯଦି ଶୁଣୁଥିବେ ନିଶ୍ଚିତ ଭାବେ ଆମେ ଭାବିବୁ ହୃଦୟଙ୍ଗମ କରୁଥିବେ ତୁରନ୍ତ ଯେ କି ଏକ ଏ ହେଉଛି ଐତିହାସିକ ମାଟି ଏଠି ସଂଗ୍ରାମର ମାଟି ହେଉଛି ସୁନ୍ଦରୀ ତ ଏଇଠାରେ ଯଦି ପ୍ରଥମ ଯେଉଁ ସ୍କୁଲ କଥା କୁହାଯାଉଛି ଏବଂ ଗାଁର ଯେଉଁ ପ୍ରଥମ ରାସ୍ତା କଥା କୁହାଯାଉଛି ତା'ର ଅବସ୍ଥା ଯଦି ଏଭଳି ହୁଏ ତ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି ସେ କାହା ପାଇଁ ଏ ଲୋକମାନେ ପ୍ରଶ୍ନ କରୁଛନ୍ତି ଆମେ ଆଉ ଟିକେ ପ୍ରତିଜ୍ଞା ନେବା ଆଜ୍ଞା ମ୍ୟାଡ଼ାମ୍ କ'ଣ ଅସୁବିଧା କ'ଣ ହେଉଛି ସବୁ ଏବେଟେ ଟୋଟାଲି ଗୋଟେ ଆମ୍ବୁଲାନ୍ସ ଯଦି ଗୋଟେ କାହାର କିଛି ହେଲା ଗୋଟେ ଆମ୍ବୁଲାନ୍ସ ବି ପଶିପାରୁନି କାରଣ ପେସେଣ୍ଟମାନଙ୍କୁ ଆମେ ବାଇକ୍ରେ ବସିକି ନେଇକି ବାହାର ସେପଟରେ ଛାଡ଼ିଲେ ତାହେଲେ ଯାଇପାରିବେ ସହର ପାଖରେ ମାତ୍ର 1.5-2 କିଲୋମିଟର ରାସ୍ତା ଭିତରେ ଆପଣ ଏଇଠି ଆମ୍ବୁଲାନ୍ସ ଆସିପାରିବ ନାହିଁ ରୋଗୀକୁ ବହିକି ନେବେ ଏ ଅବସ୍ଥାକୁ ଦେଖି ସରକାର ବ୍ୟବସ୍ଥା ପ୍ରତି କ'ଣ କହିବେ ସରକାରକୁ ଆମେ ଆମେ ସରପଞ୍ଚକୁ ଆମେ ଯେତେ ଥର ଯିଏ ଜିତିଲେଣି ଆମେ ସମସ୍ତଙ୍କୁ କହୁଛେ କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି କିନ୍ତୁ ରାସ୍ତାରେ ହଁ ହାଜି ହେଇଯିବ ସିଏ କହୁଛନ୍ତି ସିଏ ଜିତିଛି ସିଏ କରିବ ଏମିତି ଚାଲିଛି ମାନେ ଯାହାଫଳରେ କି କୌଣସି କ୍ଷେତ୍ରରେ କିଛି ହେଇପାରୁନି ଆମେ ନିଜେ ବି ସ୍ତ୍ରୀ ଲୋକ ଆମେ ଇଟା ପକେଇକି ଆମେ ଏ ରାସ୍ତାରେ ଆମେ ଚାଲୁଛୁ ରାଜ୍ୟ ସରକାରଙ୍କର ବିକାଶର ଚିତ୍ର ଯେଉଁଟାକି ସୁନ୍ଦରୀ ଗାଁର ଆପଣ ଚିତ୍ର ଦେଖୁଥିଲେ ସେଠାକାର ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିଥିଲେ ଯେ କି ରାଜନୀତିକରଣ କରି ଏ ରାସ୍ତାକୁ କରାଯାଉନି ବା ସୁନ୍ଦରୀ ଗାଁର ଉନ୍ନତି କରାଯାଉନି ଯେଉଁଥିପାଇଁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ସେମାନେ ସରକାରକୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେହେତୁ ଆମେ ଭୋଟ ଦେଇନାହୁଁ ତ ଆପଣମାନେ ଜିତୁଛନ୍ତି କେମିତି ତ ଯଦି ଜିତୁଛନ୍ତି ତାହେଲେ ଏ ରାସ୍ତାର ମରାମତି କାହିଁକି ନ କରିବେ ଏ ନେଇକି ସେମାନେ ପ୍ରଶ୍ନ କରିଛନ୍ତି ବାଲେଶ୍ୱର ସୁନ୍ଦରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି ଅର୍ଗସ୍ ନ୍ୟୁଜ୍